ଭାରତ ବିପକ୍ଷରେ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଝଟକା। ଆହତ ହୋଇ ଦଳରୁ ବାଦ ପଡ଼ିଲେ ଦ୍ରୁତ ବୋଲର, ଦ୍ୱିତୀୟ ମ୍ୟାଚ୍ରେ ଖେଳି ପାରନ୍ତି ବୋଲି ଆଶା। ଭାରତ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଅଷ୍ଟ୍ରେଲିଆ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ବାସ୍ତବରେ ଦଳର ମୁଖ୍ୟ ଦ୍ରୁତ ବୋଲର ମିଚେଲ୍ ଷ୍ଟାର୍କ ଭାରତ ବିପକ୍ଷ ପ୍ରଥମ ଟେଷ୍ଟରେ ଖେଳିବେ ନାହିଁ, ସେ ନିଜେ ଏହା ନିଶ୍ଚିତ କରିଛନ୍ତି। ଅଷ୍ଟ୍ରେଲିଆ ପେସର ମିଚେଲ୍ ଷ୍ଟାର୍କ ନିଶ୍ଚିତ କରିଛନ୍ତି ଯେ ସେ ଆଙ୍ଗୁଠି ଆଘାତରେ ପୀଡ଼ିତ ହୋଇଥିବାରୁ ଭାରତ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟରୁ ବଞ୍ଚିତ ହେବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ବକ୍ସିଂ ଡେ ଟେଷ୍ଟରେ ଷ୍ଟାର୍କକୁ ତାଙ୍କ ବାମ ହାତ ଆଙ୍ଗୁଠିରେ ଆଘାତ ଲାଗିଥିଲା ଏବଂ ପରେ ସେ ସିରିଜ୍ର ଶେଷ ମ୍ୟାଚ୍ ହାତଛଡ଼ା କରିଥିଲେ। ଯେତେବେଳେ ମିଚେଲ୍ ଷ୍ଟାର୍କକୁ ତାଙ୍କ ଫିଟନେସ୍ ବିଷୟରେ ପଚରାଗଲା, ଦ୍ରୁତ ବୋଲର କହିଛନ୍ତି, ମୁଁ ସୁସ୍ଥ ହେବାକୁ ଯାଉଛି, ତଥାପି କିଛି ସପ୍ତାହ ଏବଂ ତାପରେ ବୋଧହୁଏ ଦିଲ୍ଲୀରେ ଖେଳାଳିଙ୍କୁ ଭେଟିବି। ପ୍ରଥମ ଟେଷ୍ଟ ଜିତିବା ପରେ ଦିଲ୍ଲୀରେ ପହଞ୍ଚିବ ବୋଲି ଆଶା କରୁଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ଟେଷ୍ଟ 9-13 ଫେବୃଆରୀ ମଧ୍ୟରେ ନାଗପୁରରେ ଏବଂ 17-21 ଫେବୃଆରୀ ମଧ୍ୟରେ ନୂଆଦିଲ୍ଲୀରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ।